हेलो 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 यस मो पुलिस इंस्पेक्टर कहूँ কিন্তু আকি পিছনে গাই হয়ে গেলে মোর যা অনুমান এই আখপাখরে রুচি দিলে স্যার ভালো রে মুলে কোন করিবি ঠিক সময়ে সে রণটা আউট হয়ে গেল মুলে কোন করিবি जमी ठौरा पाएगी ये मालटा ठिकाना जगह पहुंचेगी किसी बोलो कलुनी जो बोलता तू जो टानी आनिलू ओ गॉड ठीक समय और गाड़टा खराब हो गला किंतु एबे मु कोन करबी अरे बाबा शॉट तो अनेक दूर गोटे काम कर मेकानिक डाकी दे ना हम भाबुची आगुर केबे हम गाड़ी एमती खराब हेनी मु तो सही कथा भाबुची मा हठात गाड़ी खराब होला केमिति ठीक अछि ए पाखरे गोटे बंगला अछि अच्छा आमे अनेक थर आछू सेठी आज रात रही दिबा सकाळ को मेकानिक डाकी गाड़ी सजाड़ी चली दिबा ना ना तब गोटे काम कर एबे मेकानिक डाकी दियो गाड़ी ठीक हे गेले आमे चली दिबा अरे बाबा एटी हाथी मांग तो उप देखो भय रे कहीं बाहर को बाड़ी पेरी मस्ते मस्ते गोटे रास्ता कटे देबा चौकीदार दरकार दिला
চৌকিদার আমার কিছু সাহায্য দরকার ଥିଲା এই ଆମ ଗାଡ଼ିଟା ବହୁତ ଅସୁବିଧା ରହିଯାଇଛି ଆଜି ରାତିଟା ଆପଣ ଏଠାରେ ଅନେକ ଥର ରହିଛନ୍ତି ବାବୁ, କିନ୍ତୁ ଆଜି ରାତିରେ ଯିବାଟା ନିରାପଦ ନୁହେଁ। ତା ଛଡ଼ା ମା ଆପଣଙ୍କ ସାଙ୍ଗରେ ଅଛନ୍ତି ବାବୁ। ରାତି ପାହିଲେ ଆପଣ ନିରାପଦରେ ଚାଲିଯିବେ ବାବୁ। ବାହାରେ ଏମିତି ପାଟି ଶୁଭୁଛି ଆପଣ ଜାଣନ୍ତି ବାବୁ, ଏଠି ଯୋଉ ହାତୀମାନଙ୍କ ଉପଦ୍ରବ, ସେଇଥିପାଇଁ ଲୋକମାନେ ପାଟି କରୁଛନ୍ତି ବାବୁ। ସୀମା ତମେ ଏଇଠି ଯାଅ ମୋ ଗାଡ଼ି ଦେଖି ଆସିଛି ନା ନା ମତେ କାହିଁ ଭାରି ଭୟ ଲାଗୁଛି। ନାଇଁ ମା, ଏଠିକି ଅନେକ ବାବୁ ଆସନ୍ତି, ରାତି ଗୋଟେ ଡରିବାର କିଛି ନାହିଁ ମା। ଆପଣ ଯାଆନ୍ତୁ ସାର୍, ମୋ ମାଙ୍କ ସାଙ୍ଗରେ ଅଛି। କିନ୍ତୁ ଏଯାଏଁ ସେ ଆସିଲେନି। ସେ ଆଉ ଆସିବେନି। ମାନେ ଭେରି ସିମ୍ପଲ୍, ତୋ ସ୍ୱାମୀକୁ ମୋ ଲୋକମାନେ କିଡନାପ୍ କରୁଛନ୍ତି। ତାମାନେ ଆପଣ ଓ ଚୌକିଦାର ନୁହେଁ ରେ। Look at the drugs ବେପାରୀ ପ୍ରଶାନ୍ତ ମାଂସୀ। ଆଜ୍ଞାଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ମୁଁ ଗୋଟେ ବୈଶାଖୀର ଟଙ୍କା ନିଏ, ତାକୁ ଏତେ ସହଜରେ ମାରେନି। छटपट की मारे I mean तड़प तड़प के କିନ୍ତୁ ଏଠି ତାର ଚୌକିଦାର ମୁଁ ତାକୁ ମାରିଦେବି। ଆମର ଦୋଷ କଣ? ଦୋଷଟା ତୋର ନୁହେଁ, ଦୋଷଟା ହେଉଛି ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କରିଦେଲା। ବର୍ବାଦ କରିଦେଲା ମୋତେ, ବର୍ବାଦ। ଦେଖ ମରିବ ତମେ ଦିଟା ଯାକ ମରିବ। ମୁଁ ତାଙ୍କୁ କହିଦେବି, ସିଏ ଆଉ ତମ ସହିତ ଲାଗିବେନି। ଧୈର ଭାଗକୁ ଛାଡ଼ିଦେବା ମାନେ ମୃତ୍ୟୁକୁ ସ୍ୱାଗତ କରିବା ସଙ୍ଗେ ସମାନ। ଯେତେବେଳେ ପାଖକୁ ଆସିଛି ହାତ ଛଡ଼ା କରିବା ଆବଶ୍ୟକତା ନୁହେଁ। ହ୍ୟାଲୋ, ତୋ ସ୍ୱାମୀ ତ ଆସିବେ, ତା ପୂର୍ବରୁ ତୋର ମୋର ଦେହକୁ ଦେହ ଟିକେ ମିଶେଇ ଦେବା। ମତେ ଛୁଁ ନା କହୁଛି, ମତେ ଛୁଇଁଲେ ତୁ ଜଳି ପଡି ପାଉସ ହେଇଯିବୁ। ଦେଖିବା ଟିକେ ଛୁଇଁବା। ଆଇଲୋ
ଦୁଇଟା ଝାଞ୍ଜି ମୁଁ ଗୋଟେ ଶିଳା ପାଇଜା ଯୋଉ ସାଥିରେ ବନ୍ଧାରିଏ ତାକୁ ଏତେ ସହଜରେ ମାରେନି ଛଟପଟ କି ମାରେ I am a